ଗୁଡ୍ ଇଭିନିଂ ସାଙ୍ଗମାନେ, ଦରକାନା ବ୍ଲକକୁ ଆପଣ ସ୍ୱାଗତ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ ବ୍ଲକ ଷ୍ଟାର୍ଟ କରିବା। ଦେଖନ୍ତୁ ଶେଷ ହେଇଯାଇଛି ଅବିକା, ଦେଖିବା କ'ଣ ହେଉଛି ଆମର ରୋଷେଇ। ଅବିକା ଟିକେ ବ୍ଲକ ଆସିବାରେ ଟିକେ ଲେଟ୍ ହେଇଗଲା ସାଙ୍ଗମାନେ, ଚାଲିଛି ଅବିକା ଆମର ଡାଲି ବି ଆମର ସାଙ୍ଗମାନେ ପୁରା ରେଡ଼ି ହେଇଯାଇଛି। ଖାଲି ଭଜା, ଖାଲି ଭଜା ହେଲେ ପୁରା ତା ଉପରେ ଗୋଟେ ଗୋଳା କରାହବ। ଦେଖନ୍ତୁ ଡାଲି ଡାଲି ଦେଖନ୍ତୁ ପୁରା ଧନିଆ ପତ୍ର ଭଲ ବାହାରି, ଆମର ତ ଏଇ ଡାଲିଟା ଭଲ ବାଗରେ ଛୁଟ ମାରେ ଆଉ। ସାଙ୍ଗମାନେ ଆମର ପାଞ୍ଚ ଜଣ ନା, ସେଥିପାଇଁ କୋଉ କାଟିବେନି ଆଉ ହାତ ପକେଇଦେବା ଆଉ, କାହିଁକିନା କୋବି ଜିନିଷଟା ଭାଜିଦେଲେ ଯେତେବେଳେ ପୁରା କମେଇଯିବ। ଏଇ ଜୋନଟା କ'ଣ ଆମର ସବୁ ଚାଳ ଷ୍ଟକ୍ରେ ଅଛି ରୋଷେଇ ପାଇଁ, ଆମେ ଦୁଇ ଜଣ ଏଠି ଅଛୁ ଆଉ, ମୁଁ ଇଏ କରୁଛି ଆଉ ଆଉ ବେଶୀ ନାହିଁ, ପାଞ୍ଚ ମିନିଟ ହେଇଗଲେ ଆମର ଭାତ ବି ରେଡ଼ି ହେଇଯିବ। ଯଦି ଟିକେ ବାହାର ମୋବାଇଲଟା ଲଗ୍ କରିବି ନା, ବସି ଆସିବ ରୁମ୍ରେ କେହି ନା ଚାଲିଯିବ ବାହାରେ ପୁରା ଅସମ ପୁରା, ମାନେ ତ ବହୁତ ଭଲ ଲାଗୁଛି, ମାନେ ମାନେ କେମିତି କହିବି ମୁଁ ବି ଆଉ, ମାନେ ସେଇଟା ପ୍ରକାଶ କରିପାରୁନି, ମାନେ ବଢ଼ିଆ ଖୁଲ ଖୁଲ ପବନ ଦେଉଛି ନା, କିନ୍ତୁ ବାହାରେ ଟିକେ ବୁଲାବୁଲି ଚାଲିଛି ଆଉ। ସାଙ୍ଗମାନେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ଟିକେ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସାଙ୍ଗମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ସେୟାର୍ ବି କରନ୍ତୁ। ଆପଣମାନେ ଯଦି ଟିକେ ସାନ ହେଇଟା ଯେଉଁ ଟିକେ ଯଦି ସପୋର୍ଟ କରିବେ, ଟିକେ ସାଙ୍ଗମାନେ ସପୋର୍ଟ କରନ୍ତୁ, ମୁଁ ଜାଣିଛି ଆପଣମାନେ କରିଦେବେ ସପୋର୍ଟ। ଲଗ୍ ଦେଇଦେବା କ'ଣ ଆମର କୋବି କଟା ଚାଲିଥିଲା ତ, କ'ଣ ହେଉଛି ଦେଖାଯାଉ। ଭଲ ଲାଗିଲାନି, ଭିଡ଼ିଓ ନଥିଲା ସେଥିପାଇଁ କହିଲି ଏମିତିରେ ତ ଅଛି, ଚାଲ କ'ଣ ଦେଖିବା ଭିଡ଼ିଓ ଗୋଟେ ଷ୍ଟାର୍ଟ କରିଦେଲି। ତଥାପି କୋବି ସରିଲା ସେକେଣ୍ଡ, କୋବି ସରିଲା, କୋବି ଆମର ପୁରା ଧୁଆ ହେଇଛି, ପୁରା ଧୁଆ ପାଇଁ କୋବି ଅବିକା ଧୋଇ ଦିଆ ହବ। ଦେଖନ୍ତୁ ମୋ ସାଙ୍ଗ କେମିତି ଧୋଉଛି, ହଁ ଆଳୁ ଗୋଟେ କାଟିକିରି ପକେଇଦେ, ଭାତ ହେଇଗଲା, ଆମର ଭାତ ବି କୋବି ୟାକୁ ସାଙ୍ଗମାନେ ପକୁଡ଼ିରେ ଛାଣିକି ପୁରା ଖାଇବା ପୁରା ମସ୍ତ ଲାଗିବ,
ପିଆଜ ନ ପକେଇକି ପକୁଡ଼ି ସହିତ ଏଇ କୋବି ପୁରା ଛାଣିବ, ତା ସାଙ୍ଗରେ ଚିଲି ସଟି ଟମାଟୋ ସଟି ଆଉ ଦୁଇଟା କଞ୍ଚାଲଙ୍କା ଟିକେ ଛାଣିକିରି ଦେଖନ୍ତୁ ଲାଲକଟା ଆମର ଚାଲିଛି। ଏଇ ଆମର କାଟୁଛନ୍ତି ଆମର ଆମର ନୀଲୁ ମିସ୍ତ୍ରୀ ଆଳୁ କାଟୁଛନ୍ତି। ହଁ ସବୁ ଅଛି ଦେଖନ୍ତୁ, କୋବି ଅଛି ଆମର, ହେଲେ ସାଙ୍ଗ ନା ଆମର ମସଲା ଜିନିଷ ସବୁ ସରିଯାଇଛି, ଖାଲି ଚିଲି ପାଉଡ଼ର ଅଛି ଆମର, ଖାଲି ମଟନ ମସଲା ଆମର ଅଛି, ନହେଲେ ମଟନ ଯା ଥରେ ଖାଲି ଆଣିଥିଲୁ ଆଉ ଆଣିନୁ, ନହେଲେ ଆମ ପିଲାକୁ ମଟନ ସେତେ ପ୍ରିୟ ନାହିଁ ଆମର, ସବୁ ଚିକେନ ଦେଖା ହେଉଛି, ନ୍ୟୁୟର୍କ ମଟନ ଆଣ ସବୁ ଥର ଖାଇଛି, ଟିଫିନରେ କ'ଣ ଅଛି ନା କିଛି ବୋଲେ ନାହିଁ, ଟିଫିନ ସବୁ ଅଛି, ଷ୍ଟଫ୍ ମୁଢ଼ି ବି ଅଛି, ଯାହାର ଇଚ୍ଛା ହେବ ସେ ଖାଇବ, ସବୁ ଜିନିଷ ଅଛି। ଏଇଟା ଆମର ଖଟି ରୁମ୍ କହିବାକୁ ଗଲେ, ହେଲେ ଅବିକା ଆମେ ଚାଉଳ ରଖିଦେଇଛୁ, ଏଇଟା ଦେଖନ୍ତୁ ଆମର ଅବିକା ଭାତ ବି ହେଇଯାଇଛି, ଭାତ ପୁରା ସାଙ୍ଗଟା ଗାଳିବାକୁ ନେଇଯାଇ ଆପଣଙ୍କୁ ଦେଖାଉଛି କେମିତି ସେ ଗାଳଉଛି ଦେଖନ୍ତୁ, ଭାତ ଗାଳୁଛି ଦେଖନ୍ତୁ, ଆପଣଙ୍କ ସେପଟୁ ଯାଇକି ଦେଖୁଛି ସେମାନେ ଦେଖିଲେ ଖାଇବା ପୁରା ସରିଗଲା। ଆଉ ଏଇଠି ବ୍ଲଗ୍ ଟି ଏଣ୍ଡ କରୁଛି, ଆଉ ଭିଡ଼ିଓ ଯଦି ଭଲ ଲାଗିଛି ହେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଏମିତି ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆପଣଙ୍କୁ ଇଣ୍ଟରେଷ୍ଟ ଅଛି ହେଲେ ଯାଇକି ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାହିଁକିନା ଯାହାକି ଭିଡ଼ିଓ ପୋଷ୍ଟ କରୁ କରୁ ଆପଣ ନୋଟିଫିକେସନ୍ ଯିବ। ହଉ ସେମାନେ ରଖୁଛି, ଗୁଡ଼୍ ନାଇଟ୍।